ମୁଁ ଥରେ ଓପିଡି ରେ ବସିଥାଏ, ଦିଦି ମତେ ଫୋନ କଲେ, ସାର୍ ଆଉ ଟିକେ ୱାର୍ଡ କୁ ଆସନ୍ତୁ ଜଲ୍ଦି, ଟିକେ ଗୋଟେ ପେସେଣ୍ଟ କୁ ଦେଖିଦେବେ, ତାଙ୍କ ଘର ଲୋକ ଭାରି ବ୍ୟସ୍ତ ହଉଛନ୍ତି, ଆଉ ଆମକୁ ଲାଗୁଛି ଏଟା ହିଷ୍ଟ୍ରିଆ ପେସେଣ୍ଟଟା। ଆକ୍ଚୁଆଲି ହିଷ୍ଟ୍ରିଆ ମାନେ କଣ? ହିଷ୍ଟ୍ରିଆ ଗୋଟେ ୱାର୍ଡ ରୁ ଆସିଥିଲା, ଯାହା ମାନେ ହଉଛି ହିଷ୍ଟେରୋ। ହିଷ୍ଟେରୋ ଆମେ କାହାକୁ, ଆମ ୟୁଟ୍ରସ୍ ବା ଆମ ଜରାୟୁକୁ ଆମେ ହିଷ୍ଟେରୋ ବୋଲି କହୁ। ତ ଆଗ ମାନେ ବହୁତ ଦିନ ପୂର୍ବରୁ କଣ ଦେଖା ହଉଥିଲା ନା, ଯୋଉମାନଙ୍କର ପ୍ରେଗନେନ୍ସି ଥିଲା ସେଇମାନେ କିଛିଟା ତାଙ୍କର ସିମ୍ପଟମ୍ସ ଆସୁଥିଲା, ଯେମିତି ମୁଣ୍ଡ ବୁଲେଇବା, ଚିଡ୍ ଚିଡ୍ ହବା, ବେହୋସ ହେଇଯିବା, କିଛିଟା ସିମ୍ପଟମ୍ ଏମିତି ଆସୁଥିଲା। ପରବର୍ତ୍ତୀ କ୍ରମେ ଏଇ ମାନେ ରିସେଣ୍ଟ ଡେଭଲପମେଣ୍ଟ ହେଲା ପରେ ଏଇ ହିଷ୍ଟ୍ରିଆ ୱାର୍ଡଟାକୁ ହିଁ ଉଠା ହେଇଗଲା। ଉଠା ହେଇକି ୟା ବଦଳରେ ଗୋଟେ ନୂଆ ଟର୍ମ ଦିଆହେଲା କନଭର୍ସନ ଡିସଅର୍ଡର। এই কনভর্সন ডিসঅর্ডর কোণ না, কনভর্সন ডিসঅর্ডরে যেমিতি আমি গোটে নর্মাল লাইফরে যেমিতি আমার পানি কনভর্ট হচ্ছে আইস কু, আমি যদি পানি রখিদেবা ফ্রিজ ভিতরে আইস হয়ে যাব, পানি যেমতি কনভর্ট হচ্ছে আইস কু, সেমিতি কনভর্সন ডিসঅর্ডরে কোণ হুয়ে না, যদি কিଏ ଗୋଟେ କାହାର ଗୋଟେ ମାନସିକ ସ୍ଥିତି ବହୁତ ସେ ଟେନସନରେ ରହୁଛି, ବହୁତ ଷ୍ଟ୍ରେସରେ ରହୁଛି, ଆଉ ସେ ଷ୍ଟ୍ରେସ୍ ତାକୁ ବାହାର କରିବା ପାଇଁ ତାକୁ ସେ କିଛି ଚାନ୍ସ ପାଉନି, ବା ସେ କାହା ସହିତ ମିଶୁନି, ବା ତାର ଯୋଉ ଟେନସନ ରହୁଛି ସେ କାହାକୁ ଏକ୍ସପ୍ରେସ କରିପାରୁନି। ତ ଏଇ ସମୟରେ କଣ ହୁଏ, ଏଇ ଯୋଉ ମାନସିକ ଚାପଟା ଯୋଉ ରହିଲା, ଏଇଟା ଆମ ଶାରୀରିକ ସିମ୍ପଟମ୍ସ ଦେଇକି ବାହାରିବ। ତ ଏଇଟାକୁ ଆମେ କନଭର୍ସନ ଡିସଅର୍ଡର ବୋଲି କହୁ। কনভর্সন ডিসঅর্ডরে জেনারেলি পেসেন্ট মানে আম পাখକୁ আসନ୍ତି যেତେବେଳେ ତାଙ୍କର কোন অসুবিধা ହୁଏ না, କିଛି କିଛି পেসেন্ট অଛନ୍ତି আম পাখକୁ আসନ୍ତି ଛାତି ଜମା ନିଶ୍ୱାସ ନେଇ ପାରୁନଥିବେ, ଆଉ ମାନେ ଶ୍ୱାସ ରୋଗ ଭଳିଆ ଥିବ, ଯେମିତି ଶୀତ ଦିନର ଧଇଁସଇଁ ହୁଅନ୍ତି ଲୋକ, ସେମିତି ଜମା ନିଶ୍ୱାସ ନେଇ ପାରୁନଥିବେ, ବହୁତ ଜୋର ଧଇଁସଇଁ ହଉଥିବେ। କିଛି ଲୋକ ଆସନ୍ତି ପୁରା ଝାଳ ନାଳ ହେଇକି ଛାତି ପୁରା ବହୁତ ଧଡ଼ଧଡ଼ ହଉଥିବ, ଆଉ ସାର୍ ଆଉ ମୁଁ ମରିଯିବି, ମୋର ହାର୍ଟ ଆଟାକ୍ ହେଇଗଲା। ଆଉ କିଛି ଲୋକ ଆସନ୍ତି ଫିଟ୍ସ ଭଳିଆ ସିମ୍ପଟମ୍ ନେଇକି, ସାର୍ ଇଏ ବୋଧେ ମୂର୍ଚ୍ଛା ହେଇଯାଉଛି, ବାର ବାର କାହିଁକି ସାର୍ ମୂର୍ଚ୍ଛା ହେଇଯାଉଛି, ମୂର୍ଚ୍ଛା ରୋଗ ଅଛି କି କଣ। ଆଉ କିଛି ରୋଗୀ ଯୋଉମାନେ ଅଛନ୍ତି ସେମାନେ ଆସନ୍ତି ମାନେ, ସାର୍ ଇଏ 2-3 ଦିନ ହେଲାଣି ଅନ୍ଧ ହେଇଗଲାଣି, ଏକୁ ଆଉ ଦେଖା ହଉନି, ପୁଣି 2-3 ଦିନ ପରେ ସିଏ ଦେଖିଲା ବେଳକୁ ଭଲ ହେଇଯାଉଥିବ, ଦେଖା ଇଏ ହଉଥିବ। କିଛିଟା ଏକ୍ସାମ୍ପଲ ମୁଁ କହୁଛି କନଭର୍ସନ ଡିସଅର୍ଡର ଲୋକ ଯୋଉ ପ୍ରେଜେଣ୍ଟ କରନ୍ତି, କିଛିଟା ଏକ୍ସାମ୍ପଲ ମୁଁ କହୁଛି। ଯେମିତିକି ମୁଁ ମାନେ ସମସ୍ତେ ଯେତେବେଳେ ଓପିଡିରେ ଆମେ ବସିଥାଉ ବା ଏମର୍ଜେନ୍ସିରେ ବସିଥାଉ, କଣ ହୁଏ ନା, ଆସନ୍ତି ପେସେଣ୍ଟ କିଛି ଆଉ କମ ବୟସରେ କିଛି କଲେଜ ପଢୁଥିବା ପିଲା ଆସନ୍ତି, ଆସିକି ମାନେ ଛାତି ଧଡ଼ଧଡ଼ ହୁଏ, ତାଙ୍କର ନିଶ୍ୱାସ ନେଇ ପାରନ୍ତିନି, ତାଙ୍କ ୱାର୍ଡେନ କିମ୍ବା ହଷ୍ଟେଲର ଯିଏ କେୟାର ଟେକର ତାଙ୍କୁ ନେଇକି ଆସନ୍ତି। ତାପରେ ଦେଖିଲା ବେଳକୁ ତାଙ୍କୁ ମାନେ ଡିଟେଲ ହିଷ୍ଟ୍ରି ନେଲା ବେଳକୁ ପଚାରିଲା ବେଳକୁ କଣ ହେଇଛି, କାହିଁକି ଏମିତି ନା, ସାର୍ କାଲି ପରୀକ୍ଷା ଅଛି, ଏମିତି ସେମିତି ଅସୁବିଧା ହଉଛି। ତ ଏଇ ରୋଗରେ କଣ ହୁଏ ନା, ଆମେ ଯୋଉ ଲୋକମାନଙ୍କୁ ଏଇ ରୋଗ ହୁଏ ତାଙ୍କର ସେକେଣ୍ଡାରୀ ଗେନ୍ ଟା ଆମେ କଟ୍ କରିଦବା ଦରକାର। ଏଇ ରୋଗ ଯେତେବେଳେ ହଉଛି ଆମେ ଏଇ ରୋଗ ଉପରେ ତାଙ୍କୁ ଆମେ ବେଶୀ ଫୋକସ କରିବା କଥା ନୁହଁ। ଯଦି ଆମେ ଏଇ ରୋଗ ଉପରେ ବେଶୀ ଫୋକସ କରୁଛନ୍ତି ତ ସେଇ ଲୋକ ସଚେତନ ହେଇଯିବ, ହଁ ମତେ ଏମିତି ମୁଁ କଲା ବେଳକୁ ବେଶୀ ମୋ ଏଇ ରୋଗ ଉପରେ ଫୋକସ କରୁଛନ୍ତି, ଆଉ ମତେ ବେଶୀ ଆଟେନସନ ଦଉଛନ୍ତି। ତ ଆଟେନସନ ସିକିଂ ବିହେଭିୟର ଏଇ ଲୋକମାନଙ୍କର ଅଧିକା ଥାଏ, ତ ବେଶୀ ସଚେତନ ହେଇଯାଏ, ଆଉ ଏଇ ରୋଗ ବାହାରେ ଏମିତି ବାହାରେ। ତ ଏଇ ରୋଗ ଯୋଉ ବାହାରେ, ଏଇଟା ରୋଗୀ ମାନଙ୍କର କିଛି ଅସୁବିଧା ନଥାଏ। ପ୍ରକୃତ ଅସୁବିଧା ହଉଛି, ପ୍ରୋବ୍ଲେମ ହଉଛି ମୁଣ୍ଡ ଭିତରେ। ତ ମୁଣ୍ଡ ଏମିତି ଅସୁବିଧା ତାଙ୍କ ମାଇଣ୍ଡର ହେଲେ ତାଙ୍କ ଶାରୀରିକ ସିମ୍ପଟମ୍ସ ଦେଇକି ଆସୁଛି। ତ ଏଇ ଯୋଉ ରୋଗ ହୁଏ ତାର କାରଣ କଣ ହେଇପାରେ ନା, ପ୍ରଥମେ ମୁଁ ଯୋଉ କହିଲି ଷ୍ଟ୍ରେସ୍ ଦ୍ୱାରା ହଉଛି, ଦ୍ୱିତୀୟ କଣ ନା, ଏଇ ଯୋଉ ଷ୍ଟ୍ରେସ୍ ଦ୍ୱାରା ଆମ ବ୍ରେନର କିଛିଟା କେମିକାଲ ଚେଞ୍ଜ ହଉଛି ବା ଇମ୍ବାଲାନ୍ସ ହଉଛି ସେ କେମିକାଲ ଗୁଡାକ, ସେଇଥିପାଇଁ ଏମିତି ଅସୁବିଧା ହଉଛି। ଆଉ ୟାର ଟ୍ରିଟମେଣ୍ଟ କଣ ନା, ଟ୍ରିଟମେଣ୍ଟ 2 ପ୍ରକାର ଟ୍ରିଟମେଣ୍ଟ ଅଛି। ପ୍ରଥମେ ହଉଛି ଆମେ କିଛିଟା ଔଷଧ ଦବା, ଔଷଧ ଦେଲେ ସେ ରୋଗୀ ଭଲ ହେଇପାରିବ। ଦ୍ୱିତୀୟ କଣ, ସେ ରୋଗୀକୁ ଆମେ ଡିଟେଲ ହିଷ୍ଟ୍ରି ନବା, ତାର କୋଉ ଜାଗାର ଅସୁବିଧା ରହୁଛି, ତା ଡେଲି ଲାଇଫର କଣ ଷ୍ଟ୍ରେସ୍ ରହୁଛି ବା କୋଉ ଜାଗାରେ ଅସୁବିଧା ରହୁଛି, ସେଇଟାକୁ ଦେଖିକି ଆମେ କ୍ଲିନିକାଲ ସାଇକୋଲୋଜିଷ୍ଟ ପାଖକୁ ପଠାଉ, ବା ଆମେ ନିଜେ ତାକୁ ଡିଟେଲ କାଉନସିଲିଂ କଲା ପରେ ସେ ରୋଗୀ ଯାଇକି ଭଲ ହୁଏ। ଥ୍ୟାଙ୍କ ୟୁ।